माय डियर स्टूडेंट्स, आज आम वीडियो रे दशम श्रेणी लाइफ साइंस बॉय प्रथम पाठ पोषण पार्ट टू जहाँकि मनीषर पाकतंत्र देखा यार पूर्व वीडियो रे आम खाद्य सार और आलोक शोषण जहाँ आलोक अंधकार प्रक्रिया से भल भाव एक्सप्लेनेशन सहित बुझा जा तुम जा देखिपर वीडियो टी लिंक डिस्क्रिप्शन रे प्रथम ही दि जा बर्तमान जानवा मनीषर पाकतंत्र डाइजेस्टिव सिस्टम ऑफ मैन आमर किपरि खाद्य हजम हो जो खाद्य खाऊे किपर भाव हजम क्रिया हुए और को स्थान को फंक्शन होता है और किपर शक्ति उत्पन्न होता है ता विषय जानवा जो रही विभिन्न प्रकार पार्ट यथा मुख दात जीभ खाद्य नली पाकस्थल ग्रास नली जहाँ अन्य अर्थ क्या जो खाद्य नली को पाकस्थल रही अग्नाश रही क्षुद्रांत उपरांत जहाँ कि रही पार्ट सब विषय जानवा आम पूर्व वीडियो आलोचना करें खाद्य रे विभिन्न प्रकार खाद्य सार रही है जहाँकि आमको नितांत आवश्यक होता है आम विभिन्न प्रकार क्रियाकर्म पाई कार्य पाई ठीक अच्छे जपरि कोष विभाजन हो कि कोषर वृद्धि हो कि प्रतिषेधक शक्ति बढ़ेगा विभिन्न प्रकार विभिन्न प्रकार खाद्य सार दरकार जहाँ फंक्शन केवल कोष रु हम होता है कि सीधा सड़क भाव में कोष से विनियोग हो पारे ना फंक्शन कर विभिन्न प्रकार खाद्य सार विभिन्न प्रकार खाद्य रु अलग करने डाइजेस्टिव सिस्टम दरकार अटे जहाँ कि पाकतंत्र आमको दरकार यह खाद्य गुड़िकर खाद्य सार गुड़ी अलग कर प्रत्येक कोष पाकर पहुंचे थाए जहाँ फल शक्ति हो कि मिनेराल हो शक्ति जहाँ कि रही कार्बोहाइड्रेट मात्रा परिमाण में प्रोटीन हो विटामिन हो वाटर हो सबकि डाइजेस्टिव सिस्टम मध्यम प्रत्येक कोष पाक को जाए चलो डेरी न कर वीडियो टी आरंभ करवा तुम्हें तो चित्र टी भल भाव लक्ष्य कर यार विभिन्न प्रकार डाइजेस्टिव पार्ट गुड़िक देखिए जहाद्वारा कि आम डाइजेशन सिस्टम काम करें प्रथम देखिए पाकन आलिमेंटरी कैनाल पाकनाली प्रथम यह चित्र देखा पाकनाली हूँ जो मुखर पटी पूरा यहपरी भाव आसी पाकस्थल क्षुद्रांत बृहांत दे पूरा मलद्वार पर्यंत ठीक अच्छे पूरा यही पाइप टी जो बिछे रही कौट जगह मोटा रही पाकस्थल टी मोटा रही जाए क्षुद्रांत बृहांत बहुत सरु रही भाव मोट सर हो पूरा मलद्वार पर्यंत यह आम कह पाकनाली आलिमेंटरी कैनाल ठीक अच्छे यहपर आम जब खाद्य गुठर खाइबा किपरी भाव आसी थाए संकोचन प्रसारण मध्यम प्रक्रिया मध्यम जो ये मध्यम टी को ही आम कह पेरिस्टालिस पुनः पुरह सरण ठीक अच्छे बुझला आम जब खाद्य खाइबा पाटी बाटे संकोचन प्रसारण मध्यम खाद्य नली भाव आम पाकस्थल को जाए और पुणी सेठार आम बृहदंत्र शेष मलद्वार पर्यंत जाए एक संकोचन प्रसारण प्रक्रिया मध्यम आम पूरा सरण पेरिस्टालिस कह प्रथम जानवा पाटी मुख गह्वर नेक्स्ट जहाँ रही पाटी रही विभिन्न अंश को नहीं गठित तथा दात जीभ तालु गाल दुईपटे रही भाव विभिन्न अंश को नहीं गठित से अंश गुड़ी आलोचना करवा प्रथम जानवा दात विषय प्रथम दात टीथ दात मुख्यतः दुईट पर्यायर आसी था जथा क्षीर दात और स्थायी दात शिशु व पिला समय क्षीर दात आसी था पुणी छह वर्ष पर स्थायी दात रूपांतरित होता है अथवा जहाँ कि बुझा क्षीर दात मांगीजे पुणी स्थान एक स्थायी दात आसी था मोटे आम बतीशी दात रही है से चार कर्तन दात दुईट छेदक दात यह केवल गोटे माड़ी से ठीक अच्छे गोटे माड़ी प्लस आउ गोटे माड़ी दुईट माड़ी षोह षोह बतीशी दात रही है गोटे माड़ी चार कर्तन दात दुईट छेदक दात स्वान दात जहाँ कि चार चर्बण दात और छटी पेषण दात नेक्स्ट जानवा आम जीभ जीभ मुख्यतः आमको कथा कहबारे स्वाद चाखे व्यवहृत होता है जीभरे तीन प्रकार स्वाद मुकुल रही है जहाद्वारा ही आम ग्रास नली और ग्रसनी ग्रास नली विषय जानवा जहाँकि आमर एटी जो रही अधिजीव पर पार्टी पर किसी भितर को निगल से पाकस्थल जॉइंट पर्यंत यही एक पाइप टी रही तुम देखिपार ग्रसनी ग्रास नली ग्रसनी उभय खाद्य जाए और वायु जाए खाद्य नली केवल खाद्य ही पाकस्थल को जाए तो सहित वायु जाए कि फुसफुस को खाद्य जा नपिलिटस अधिजीव द्वारा ठीक अच्छे आम खाद्य नली द्वार को गलेट और
ଶାସନ ଦ୍ୱାରକୁ ଗ୍ଲଟିସ୍ ବୋଲି କହିଥାଉ। ନେକ୍ସଟ ଜାଣିବା ପାକସ୍ଥଳୀ ବିଷୟରେ। ପାକସ୍ଥଳୀ ଏକ ମୁନି ଟାଇପ୍ର ଯାହାକି ଆମେ ଯାହା ଖାଦ୍ୟ ଖାଉ ସେଠି ଷ୍ଟୋର୍ ହେଇକି ରହିଥାଏ ଏବଂ ସେଥିରୁ HCL ନାମକ ଏକ ଏସିଡ୍ କ୍ଷରଣ ହୋଇଥାଏ ଯାହାକି ଖାଦ୍ୟକୁ ବ୍ରେକ୍ ଡାଉନ୍ ବା ଛୋଟ ଛୋଟ କଣିକାରେ ବିଭକ୍ତ କରିବା ପାଇଁ ଦାୟୀ ଅଟେ ବା ତାହା ଦ୍ୱାରା ହିଁ ହୋଇଥାଏ HCL ଏସିଡ୍ ଦ୍ୱାରା। ଏହା ଦୁଇ ଭାଗରେ ବିଭକ୍ତ ବା ପାକସ୍ଥଳୀକୁ ଆମେ ଦୁଇଟି ଅଂଶରେ ବିଭକ୍ତ ମଧ୍ୟ କରିପାରିବା ଯାହାକି କାର୍ଡିଆକ୍ ଷ୍ଟୋମାକ୍ ଓ ପାଇଲୋରିକ୍ ଷ୍ଟୋମାକ୍। ତଳ ଭାଗକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ କହିବା ଓ ଉପର ଭାଗକୁ କାର୍ଡିଆକ୍ ଷ୍ଟୋମାକ୍ ବୋଲି କହିବା। ଯେଉଁ ତଳ ଭାଗରେ ରହିଛି ପାଇଲୋରିକ୍ ଷ୍ଟୋମାକ୍ ଟି ତୁମ ଚିତ୍ରରେ ମଧ୍ୟ ଦେଖିପାରୁଥିବ। ଏହି ଯେଉଁ ପାଇଲୋରିକ୍ ଷ୍ଟୋମାକ୍ ଟି ହେଉଛି ଏହି ତଳ ଭାଗଟି। ଏହି ତଳ ଭାଗରେ କିଛି ମୁଦ୍ରିକା ସଦୃଶ ମାଂସ ପେଶୀ ରହିଥାଏ ତାହାକୁ ଆମେ ପାଇଲୋରିକ୍ ସ୍ପିଣ୍ଟର ବୋଲି କହିବା। ଏଠି କିଛି ମୁଦ୍ରିକା ସଦୃଶ ରହିଥାଏ। ଠିକ ଅଛି, ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ନେକ୍ସଟ ରହିଛି ଏହାର ସଂକୋଚନ ପ୍ରସାରଣ ଫଳରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣ ଟିକେ ଟିକେ ହୋଇ କ୍ଷୁଦ୍ରାନ୍ତ ପ୍ରବେଶ କରିଥାଏ ଓ କ୍ଷୁଦ୍ରାନ୍ତରେ ଯାହା ନେକ୍ସଟ ଡାଇଜେସନ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା କ୍ଷୁଦ୍ରାନ୍ତ ବୃହନ୍ତ। ବର୍ତ୍ତମାନ ପାକସ୍ଥଳ ନେକ୍ସଟ ପାର୍ଟ ହେଉଛି କ୍ଷୁଦ୍ରାନ୍ତ, ତାର ନେକ୍ସଟ ପାର୍ଟ ହେଉଛି ବୃହଦାନ୍ତ। ଏହାର ଆପ୍ରୋକ୍ସିମେଟଲି ଲମ୍ବା ହେଉଛି 7.5 ମିଟର ଯାହାକି ଏଟା ଦେଇ ନାହିଁ ଏବଂ ବୃହଦାନ୍ତର ହେଉଛି 1.5 ମିଟର। ଠିକ ଅଛି, ବହୁତ ଲମ୍ବା ଲମ୍ବା ନଳୀ ଗୁଡିକ ଆମର ଏଇ ଛୋଟିଆ ପେଟ ମଧ୍ୟରେ ଖୁନ୍ଦି ହୋଇ ରହିଛି ଯାହା ଭିତରେ ସ୍ଲୋ ସ୍ଲୋ ଡାଇଜେସନ ହୋଇଥାଏ ଓ ସେଥିରେ କିଛି ଭିଲି ନାମକ ଜିନିଷ ରହିଥାଏ। ତମ ପୁରୁଣା ବହି ଯଦି କାହାର ସାଥୀ ସାଙ୍ଗର ଅଛି କିମ୍ବା ବଡ ଭାଇଙ୍କର ଅଛି ସେଥିରେ ଦେଇଛି, ତୁମେ ଅଧିକ ଜାଣିବା ପାଇଁ ପଢିପାର। ଭିଲି ନାମକ ଏକ କିଛି ରହିଛି ଆଙ୍ଗୁଳି ସଦୃଶ, ସେଥିରୁ ସେ ଖାଦ୍ୟ ସାର ଗୁଡିକୁ ଅବଶୋଷଣ କରିଥାଏ, ଶୋଷଣ କରି ବିଭିନ୍ନ ପ୍ରକାର ରକ୍ତ ମାନଙ୍କ ପାଖରେ ପହଞ୍ଚିଥାଏ, ନଳୀ କୋଷ ମାନଙ୍କ ପାଇଁ ଯାଇଥାଏ। ଏହା ଦୁଇ ଭାଗରେ ବିଭକ୍ତ ଜେଜୁନମ ଇଲିୟମ। ନେକ୍ସଟ ହେଉଛି ବୃହଦନ୍ତ। ବୃହଦନ୍ତ ହେଉଛି କ୍ଷୁଦ୍ରାନ୍ତର ପର ଷ୍ଟେଜ ଥିଲା ବା କ୍ଷୁଦ୍ରାନ୍ତ ଯାହା ସହିତ କନେକ୍ଟ ହୋଇଛି। ଲାଷ୍ଟ ଷ୍ଟେଜ ହେଉଛି ବୃହଦନ୍ତ। ଏହା ତିନି ଭାଗରେ ବିଭକ୍ତ ଅଟେ, ଯଥା ସିକମ, କୋଲମ ଏବଂ ମୂଳାଶୟ। ଏହି ବୃହଦନ୍ତ ହିଁ ଏକ ୟୁଜଲେସ୍ ପାର୍ଟ ଅଛି ଯାହାକି ଆମର କିଛି ଦରକାର ନାହିଁ, କିନ୍ତୁ ତାହା ଆମ ଶରୀରରେ ସମସ୍ତଙ୍କ ଶରୀରରେ କିଛି ରହିଛି। ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି ଯାହାର ଆମର କିଛି ଆବଶ୍ୟକତା ନାହିଁ। ଆମର ପୂର୍ବରେ କୌଣସି ଆବଶ୍ୟକତା ଥାଇପାରେ ଥିଲା ବୋଲି ଆମେ ଅନୁମାନ କରିପାରେ ଯେତେବେଳେ ଆମେ ଏକ ଆଦିମ ମାନବ ଥିଲେ। ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟ ଜାଣିବା ପାକ ଗ୍ରନ୍ଥି ମାନଙ୍କ ବିଷୟରେ, ଯେଉଁ ଗ୍ରନ୍ଥି ଦ୍ୱାରା ଆମର ଡାଇଜେଷ୍ଟିଭ ସିଷ୍ଟମ ଗୁଡିକ ଟିକେ ସହଜକରି ହୋଇଥାଏ। ପ୍ରଥମେ ହେଉଛି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ଆମ ମୁଖରେ ରହିଥାଏ, ସେଥିରୁ ଏକ ଟାଇଲିନ ନାମକ ଏକ ଏନଜାଇମ କ୍ଷରଣ ହୋଇଥାଏ। ଠିକ ଅଛି, ଖାଦ୍ୟକୁ ସରଳୀକୃତ କରିପାରେ। କି ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ, ତାହାକୁ ବ୍ରେକ୍ ଡାଉନ୍ କରିବାରେ ସୁବିଧାଜନକ ହୋଇଥାଏ। ନେକ୍ସଟ ହେଉଛି ଜଠର ଗ୍ରନ୍ଥି। ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ଗ୍ୟାଷ୍ଟ୍ରିକ ଜୁସ୍ କ୍ଷରଣ ହେଉଛି ଲବଣାମ୍ଳ। ଏହା ଆମର ପାକସ୍ଥଳୀରେ ରହିଛି। ଏଥିରୁ ଦୁଇଟି ପ୍ରକାର ଆମର କଣ କହୁଛେ ଏନଜାଇମ କ୍ଷରଣ ହେଉଛି ଜଠର ଗ୍ରନ୍ଥିରୁ ଲବଣାମ୍ଳ ଏଚସିଏଲ ବା ଲବଣାମ୍ଳ ବା ଏଚସିଏଲ ଏବଂ ଆଉ ଗୋଟେ ହେଉଛି ଲାଇପେଜ ଏନଜାଇମ। ଠିକ ଅଛି, ନେକ୍ସଟ ହେଉଛି ଯକୃତ। ଯକୃତ ମଧ୍ୟ ଏକ ଗ୍ରନ୍ଥି ଗ୍ରନ୍ଥି ନୁହଁ, ତାହା ଏନଜାଇମ କ୍ଷରଣ କରୁଛି ବୋଲି ତାହାକୁ ଏକ ଆମେ ଗ୍ରନ୍ଥି ହିସାବରେ ଏଠାରେ ନିଆଯାଇଛି। ଠିକ ଅଛି, ଏଠୁ ପିତ୍ତରସ କ୍ଷରଣ ହୋଇଥାଏ। ନେକ୍ସଟ ହେଉଛି ଅଗ୍ନାଶୟ। ଏହାକୁ ଆମେ ଏକ ମିଶ୍ରିତ ଗ୍ରନ୍ଥି ବୋଲି ମଧ୍ୟ କହିପାରିବା କାରଣ ଏଠାରେ ଏନଜାଇମ ଓ ହରମୋନ ଉଭୟ କ୍ଷରଣ ହୋଇଥାଏ। କାରଣ ଏହି ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ ଏବଂ କଣ କହୁଛେ ହରମୋନ ଯଥା ଆମାଇଲେଜ ଲାଇପେଜ ଓ ପ୍ରୋଟିଏଜ ପରି ହଜମକାରୀ ଯୋଉ ହଜମ କରାହଉଛି ଖାଦ୍ୟକୁ ସେହିପରି ଏନଜାଇମ ଓ ହରମୋନ ରହିଛି। ଏଗୁଡିକ ଏନଜାଇମ ଓ ହରମୋନ ଗୁଡିକ ଗ୍ରହଣ ମଧ୍ୟରେ ଖାଦ୍ୟରେ ମିଶିଥାଏ। ତାହା ତାପରେ ଆସିବ ଆନ୍ତରିକ ଗ୍ରନ୍ଥି। ଏହା ମଧ୍ୟ ଏକ ହଜମକାରୀ ଗ୍ରନ୍ଥି ଅଟେ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣ ହୋଇଥାଏ ଯାହାକି ହଜମ କ୍ରିୟାରେ ସାହାଯ୍ୟ ହୋଇଥାଏ। ଏବେ ଜାଣିବା ପଚନ କ୍ରିୟା ବା ଡାଇଜେସନ ବିଷୟରେ। ଏହି ପଚନ କ୍ରିୟା ବା ଡାଇଜେସନରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ପୂର୍ବରୁ କହିଛେ ଶ୍ୱେତସାର ସ୍ନେହସାର ପୃଷ୍ଟ ବିଭିନ୍ନ ପ୍ରକାର ଖାଦ୍ୟ ସାର ଖାଇଥାଉ, ତାହା ଆମେ ଡାଇରେକ୍ଟ କୋଉ ଜିନିଷ ଗ୍ରହଣ କରିପାରୁ ନାହିଁ, ତେଣୁ ଆମକୁ ପଚନ କ୍ରିୟା ଦରକାର ଅଟେ। ଡାଇଜେସନ ଦ୍ୱାରା ଆମେ ତାହାକୁ ସରଳୀକୃତ କରିଥାଉ, ଫଳରେ ଏଗୁଡିକ ସରଳୀକୃତ ହେବା ଫଳରେ ଏମାନେ ଆମର କୋଷ ଭିତରକୁ ଏଣ୍ଟ୍ରି କରିପାରନ୍ତି। କାରଣ କୋଷ ଝିଲି ସରଳୀକୃତ ଖାଦ୍ୟକୁ ହିଁ ଅବଜର୍ଭ କରିଥାଏ, ଭିତରକୁ ଜଟିଳ ଖାଦ୍ୟ ଗୁଡିକୁ ସେ ଗ୍ରହଣ କରିନଥାଏ। ଡାଇଜେସନ ଦ୍ୱାରା ସେଗୁଡିକ ସରଳୀକୃତ ହୋଇଥାଏ, ଏହାକୁ ଆତ୍ମୀକରଣ ପ୍ରକ୍ରିୟା କହିବା। ଠିକ ଅଛି, ସେଗୁଡିକ ଭିତରକୁ ଏଣ୍ଟର ହେଲା ପରେ ସେ ତାର ଫଙ୍କସନ୍ କରିଥାଏ ବିଭିନ୍ନ ପ୍ରକାର ଖାଦ୍ୟ ସାରକୁ ନେଇ କୋଷ। ବର୍ତ୍ତମାନ ଏଠାରେ ପୂର୍ବରୁ ଆମେ କିଛି ହିଣ୍ଟସ କେବଳ ଜାଣିଲେ, ଏବେ ଜାଣିବା ଯେ ତାହା ଭିତରେ ଆମେ ଯଦି ପାଟିରେ ଖାଦ୍ୟ ଖାଉଛେ ପାଟିରେ କଣ ହଉଛି, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳରେ କଣ ହଉଛି ବିଭିନ୍ନ ପ୍ରକାର ଖାଦ୍ୟ, ଏବେ ଟିକେ ଏକ୍ସପ୍ଲାନେସନ ସହିତ ବୁଝିବା। ଠିକ ଅଛି, ପ୍ରଥମେ ଯାଇଛି ମୁଖ ଗହ୍ୱର। ମୁଖ ଗହ୍ୱରରେ ପ୍ରଥମେ ହିଁ କହିଛି ଏକ ଟାଇଲିନ ନାମକ ଏକ ଏନଜାଇମ କ୍ଷରଣ ହୋଇଥାଏ ଯାହା ଶ୍ୱେତସାର ଜାତୀୟ ଖାଦ୍ୟକୁ ଏକ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଦେଇଥାଏ।
ଫଳରେ ତାହା ଶତସାର ଜାତୀୟ ଖାଦ୍ୟ ଭାଙ୍ଗି ଦେଇଥାଏ ଛୋଟ ଛୋଟ କଣିକାରେ, ଯାହାକୁ ଆମେ ମାଲ୍ଟୋଜ୍ ବୋଲି କହିଥାଉ। କାରଣ ଶତସାର ଜାତୀୟ କେବଳ ପାଟିରେ ଥିବା ଟାଇଲିନ ନାମକ ଦ୍ୱାରା ହିଁ ବ୍ରେକଡାଉନ ହୋଇଥାଏ, ପାକସ୍ଥଳରେ ତାହା ବ୍ରେକଡାଉନ ହୋଇପାରେ ନାହିଁ। ଶତସାର ଜାତୀୟ ଖାଦ୍ୟ ପାକସ୍ଥଳରେ କେବଳ ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ହିଁ ବ୍ରେକଡାଉନ ହୋଇଥାଏ। ତ ସହିତ ଏହି ଟାଇଲିନ ନାମକ ଏନଜାଇମଟି ବିଭିନ୍ନ ପ୍ରକାର କ୍ଷତିକାରକ ଜୀବାଣୁ ମାନଙ୍କୁ ମଧ୍ୟ ମାରି ଦେଇଥାଏ। ନେକ୍ସଟ ଆଣିବା ଗ୍ରାସ ନଳୀ ବିଷୟ। ଏଥିରେ ଖାଦ୍ୟର କିଛି ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, କେବଳ ଏହା ଏକ ମାଧ୍ୟମ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବା ପାଇଁ। ଏହାକୁ ଗଲେଟ ବୋଲି କହିଥାଉ, କାରଣ ପୂର୍ବରୁ ପରିଚୟ ଗ୍ଲଟିସ ଗଲେଟ ଖାଦ୍ୟ ମାଧ୍ୟମ ଖାଦ୍ୟ ଦେଇ ଯୋଡ଼ା ଯାଇଥାଏ, ତାହାକୁ ଗଲେଟ ବୋଲି କହିବା। ନେକ୍ସଟ ଆମେ ଜାଣିବା ପାକସ୍ଥଳୀ ବିଷୟରେ। ପାକସ୍ଥଳରେ ଖାଦ୍ୟ ଗୁଡ଼ିକ ଏକ ତରଳ ମଣ୍ଡରେ ପରିଣତ ହୋଇଥାଏ କିଛି ଏନଜାଇମ ସାହାଯ୍ୟରେ, ଏବଂ ଲବଣାମ୍ଳ ଯୋଉ ରହିଛି ଏସିଏଲ ଏକ ଏସିଡ ଯୋଉ ରହିଛି, ତାହା ପାଟିର କିଛି ଜୀବାଣୁ ଯୋଉ ବଞ୍ଚି ରହିଯାଇଥିବେ ସେମାନଙ୍କୁ ମାରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ବିଭିନ୍ନ ଦୁଇ ପ୍ରକାର ଏନଜାଇମ କ୍ଷରଣ ହୋଇଥାଏ ଏଥିରେ, ମାନେ ପାକସ୍ଥଳୀରେ, ଠିକ ଅଛି। ଏଥିରେ ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣ, ଦୁଇ ପ୍ରକାର ଏନଜାଇମ ମୁଖ୍ୟତଃ କ୍ଷରଣ ହୋଇଥାଏ, ସେଗୁଡ଼ିକ ହେଲା ଲାଇପେଜ ଓ ପେପସିନ, ଠିକ ଅଛି। ଗୋଟିଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ବ୍ରେକଡାଉନ କରୁଥିବା ବେଳେ ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟକୁ ବ୍ରେକଡାଉନ କରିଥାଏ। ପୁଷ୍ଟିସାର ଖାଦ୍ୟକୁ ପେପସିନ ନାମକ ଏନଜାଇମ ଯୋଉ ରହିଛି ତାହା ବ୍ରେକଡାଉନ କରି ପ୍ରୋଟିନ ଓଜେସ ଓ ପେପ୍ଟୋନରେ ପରିଣତ କରିଥାଏ। ଲାଇପେଜ ଯୋଉ ରହିଛି ଏନଜାଇମଟି ତାହା ଫ୍ୟାଟି ଏସିଡ ଓ ଗ୍ଲିସେରନରେ ପରିଣତ କରିଥାଏ। ନେକ୍ସଟ ହେଉଛି ଗ୍ରହଣୀ, ପାକସ୍ଥଳର ନେକ୍ସଟ ପର୍ଯ୍ୟାୟ, ନେକ୍ସଟ ଅଂଶଟି, ଠିକ ଅଛି। ଏଥିରେ ଯକୃତରୁ ଆମର ପିତ୍ତରସ କ୍ଷରଣ ହୋଇଥାଏ ଓ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି ମିଶିଥାଏ ଏହି ଗ୍ରହଣୀ ନାମକ ସ୍ଥାନରେ। ଯୋଉ ରହିଛି ପିତ୍ତରସ ତାହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଏମିଲିଫିକେସନ କରିଥାଏ, ଓ ଖାଦ୍ୟର ଯୋଉ ଏସିଡ ହେଇଯାଇଛି ପାକସ୍ଥଳରେ ଏସିଡ ଯାକ କ୍ଷରଣ ହେଇଛି ତାହା ଏସିଡକୁ ବେସରେ ପରିଣତ କରେ, ଅର୍ଥାତ୍ ନ୍ୟୁଟ୍ରାଲାଇଜେସନ କରିଦିଏ। ଏସିଡ ପ୍ଲସ୍ ବେସ୍ ମିଶିକି ଆମର ନ୍ୟୁଟ୍ରାଲ ହୋଇଯାଇଥାଏ, ଠିକ ଅଛି। ଆମର ଯୋଉ ରହିଛି ଅଗ୍ନାଶୟ ରସ, ସେଥିରେ ଯୋଉ ରହିଛି ଆମାଇଲେଜ ପ୍ରୋଟିଏଜ ଓ ଲାଇପେଜ ଜାତୀୟ ଯୋଉ ରହିଛି ଏନଜାଇମ ଗୁଡିକ, ପ୍ରଥମେ ଆମାଇଲେଜ ଗୁଡିକ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରନ୍ତି। ଗ୍ଲୁକୋଜକୁ ଆମେ ଡାଇରେକ୍ଟ ଗ୍ରହଣ କରିଥାଉ, ଠିକ ଅଛି, ଆମ କୋଷ ଡାଇରେକ୍ଟ ଗ୍ରହଣ କରିଥାଏ, କିନ୍ତୁ ମାଲ୍ଟୋଜକୁ ଗ୍ରହଣ କରିପାରିନଥାଏ, ତେଣୁ ତାହା ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ। ଏବଂ ଯୋଉ ରହିଛି ପ୍ରୋଟିଏଜ ଯୋଉ ରହିଛି ଏନଜାଇମ ଗୁଡିକ, ସେଗୁଡିକ ପେପ୍ଟୋନ ଓ ପ୍ରୋଟିଏଜେସ ଗୁଡିକୁ ଏମିନୋ ଏସିଡରେ ପରିଣତ କରିଥାଏ। ଓ ଲାଷ୍ଟ ଯୋଉ ରହିଛି ଲାଇପେଜ ଗୁଡିକ, ଯୋଉ ଆମର କରିଛି ପିତ୍ତରସ ଅବଦ୍ରବୀକରଣ ଯୋଉ କରିଛି ସ୍ନେହସାର ଜାତୀୟ ଖାଦ୍ୟକୁ, ତାହାକୁ ପୁଣି ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ପରିଣତ କରିଦେଇଥାଏ। ନେକ୍ସଟ ହେଉଛି ଜେଜୁନମ ଓ ଇଲିୟମ। ଏହି ସ୍ଥାନରେ ଡାଇଜେସନ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟକୁ ହଜମ କରିଦେଇଥାଏ, ଯୋଉ ଖାଦ୍ୟର ହଜମ ପ୍ରକ୍ରିୟା ଥାଏ ଏଠି ସମ୍ପୂର୍ଣ୍ଣ ଭାବରେ ସରିଯାଇଥାଏ। ଏଠାରେ ବିଭିନ୍ନ ଯୋଉ ରହିଛି ଆନ୍ତରିକ ରସ, ସେଥିରେ ବିଭିନ୍ନ ପ୍ରକାର ଏନଜାଇମ ଯୋଉ ରହିଛନ୍ତି, ଏହି ଆନ୍ତରିକ ରସରେ ବିଭିନ୍ନ ପ୍ରକାର ଏନଜାଇମ ରହିଛନ୍ତି ଯାହାଦ୍ୱାରା କି ଖାଦ୍ୟର ହଜମ କ୍ରିୟା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ନେକ୍ସଟ ଆମେ ଜାଣିବା ଗୃହଯନ୍ତ୍ର, ଯାହାକି ଶେଷ ପାର୍ଟ ଖାଦ୍ୟ ସରି ପାକ ନଳୀର, ପାକ ନଳୀର ଲାଷ୍ଟ ପର୍ଯ୍ୟାୟ ହେଉଛି ଗୃହଯନ୍ତ୍ର। ଏଠାରେ କୌଣସି ହଜମ କ୍ରିୟା ହୋଇନଥାଏ, କେବଳ ଏଠାରେ ଅବଶୋଷଣ ହୋଇଥାଏ ସରଳୀକୃତ ଖାଦ୍ୟର। ଯୋଉ ଖାଦ୍ୟରେ ସରଳୀକୃତ ହୋଇଥିବା ବିଭିନ୍ନ ଭିଟାମିନ, ଧାତବ ଲବଣ, ଜଳ, ଖାଦ୍ୟ ସାର ଗୁଡିକ ଯୋଉ ରହିଛି ଏଠାରେ ଅବଶୋଷଣ ହୋଇଯାଇଥାଏ, ଠିକ ଅଛି। ବର୍ତ୍ତମାନ ଜାଣିବା ଆତ୍ମୀକରଣ ବିଷୟରେ। ଆତ୍ମୀକରଣ ହେଉଛି ଏହି ପୁରା ଏଣ୍ଟାୟାର ପ୍ରୋସେସଟାକୁ ଆମେ ଆତ୍ମୀକରଣ ମଧ୍ୟ ବୋଲି କହିପାରିବା, କାରଣ ଖାଦ୍ୟ ହଜମ ହେଲା ପୁଣି ତାହା କୋଷ ପାଖକୁ ଗଲା, କୋଷରୁ ଶକ୍ତି ଉତ୍ପନ୍ନ ହେଲା, ଆମ କାର୍ଯ୍ୟରେ ବିନିଯୋଗ କଲେ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ଏହି ପୁରା ଏଣ୍ଟାୟାର ପ୍ରୋସେସଟାକୁ ଆମେ ଆତ୍ମୀକରଣ ପ୍ରୋସେସ କହିବା। ନେକ୍ସଟ ହେଉଛି ମଳତ୍ୟାଗ, ଯାହା ଆମକୁ କିଛି ଦରକାର ନାହିଁ, ଯେଉଁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଯାହା ବଳିଗଲା, ଯାହା ଆମ ଶରୀରକୁ ଦରକାର ନାହିଁ, ତାହା ଆମେ ୟୁଟିଲାଇଜ କରିବା ନାହିଁ, ତାହାକୁ ଆମେ ଇଞ୍ଜେକ୍ସନ କରିଦେବା, ପଦକୁ କାଢ଼ିଦେବା, ସେହି ପ୍ରକ୍ରିୟାକୁ ହିଁ କହିବା ମଳତ୍ୟାଗ। ଏହିପରି ଭାବରେ ତୁମର ଏହି ସେକେଣ୍ଡ ଷ୍ଟେଜ ଯୋଉ ରହିଛି ଲାଇଫ ସାଇନ୍ସର ଫାର୍ଷ୍ଟ ପାଠ କୋଶନର, ତାହା ସରିଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଥ୍ୟାଙ୍କ୍ସ ଫର୍ ୱାଚିଂ।